ଆଜି ଘାଣ୍ଟଟା ଘାଣ୍ଟ କଣ ନା ନିଜେ ନିଜେ ଖାଇଦେଲ ବା କହିଲି। ନା ମୋ ଘାଣ୍ଟ କଥା ତମେ କହୁଛ। ଘାଣ୍ଟ ବା ଆଣିଥିଲେ ଦେଖୁଛ କାଲି ପରିବା ଧରିକି ଆଇଲେ 1200 ଟଙ୍କାର ପରିବା ଧରିକି ଆଇଥିଲେ କାଲି। ସବୁଟା ଦେଇଥିଲା ସେ ମୁଗ ବୁଟ ମଟର ସବୁ ଥିଲା। ଆଜି ବା ହେଇଛି ଦେଖୁଛ ହେଇଗଲା। ଆମେ ଟିକେ ଖାଇଲା ବାଲା ନୁହଁ କି ସବୁ ମୋର ଅଧିକ ପରିବା ଖାଇବା ଆଉ ଅଧା କରାଇକି ଥୁଆ ହେଇଛି ଅଧା ଖିଆ ହେଇଛି ଅଧା ଥୁଆ ହେଇଛି। ଆଉ ଦେଖିବା ଆଉ ରାତିକି ଦେଖିବା ଯଦି ହେଲା ମୁଁ ଦେଇ ଆସିବି ତମ ଘରେ ଆଉ। ଘାଣ୍ଟ କରିବୁନି ଘାଣ୍ଟ କରିଥିଲି ପରା। କୋଉଠି କରିଥିଲୁ ଘାଣ୍ଟ? ଘାଣ୍ଟ ଫାଣ୍ଟ କିଛି କରୁନି। ପରିବା ରେଟ୍ ହେଲା ବୋଲି କଣ ଘାଣ୍ଟ କରିବୁନି? ଭଲ ମନ୍ଦ ଦିନରେ କିଛି ଗୋଟେ ଆଙ୍କର ଓଷା ବାର କିଛି ଜଣା ପଡୁନି। ଘାଣ୍ଟ ତରକାରୀ କର। ପରିବା ଯେତେ ରେଟ୍ ହଉଛି ହଉ। କଣ ହେଲା? ଆଣିବନି କରିବନି ଆଉ ମୁଁ କରୁଥିଲେ ଆଣିକି ଖାଇବ। ଯଦି ନ କରୁଛି ଚାଲେ। जगन्नाथ प्रेमानंद ये क्या हुआ? गला में पानी आ गया।